ଦେଖିକିରି କହିବା କାମ ହେଲା ମୋର, ହେଲା କି? ଆଜ୍ଞା ଯାହାଙ୍କୁ କହୁଛି ମୋର ପ୍ରେଡିକ୍ସନଟା କେମିତି ଲାଗୁଛି କ'ଣ ଲାଗୁଛି, ସେଇ ସେଇ ଜିନିଷଟା ସେମାନେ କହିବେ ନା? ଯାହା ବି କହିଲେ ସବୁ ଠିକ୍, ମାନେ ପୁରା ମାନେ ଲାଗୁଛି, ମାନେ 99% ପୁରା ପାଖାପାଖି ପୁରା ସବୁ। ସାର୍ ଯାହା କହୁଛନ୍ତି ଠିକ୍ କି ନାହିଁ, ମାନେ ପଜଲ ହେଇଯାଉଛନ୍ତି ଟିକେ ଟିକେ। ମୁଁ ଗୋଟେ ଗୋଟେ ମୋମେଣ୍ଟ ଆସେ, ମୁଁ ପଜଲ ହେଇଯାଏ, କ'ଣ କରିବି କ'ଣ ନାହିଁ, ରହିବି ନ ରହିବି, ବହୁତ ଡିଲେମାରେ ରହିଯାଏ। ଏଥର ହସ୍ତରେଖାରେ ଭାଗ୍ୟ ଭବିଷ୍ୟତର ଅତିଥି ଜିତ୍ ଓ ଚନ୍ଦନା, ସଲାବୁଢ଼ାର ବଦଲାର ଅଭିନେତା ଓ ଅଭିନେତ୍ରୀ। ତାଙ୍କ ହସ୍ତରେଖା ନେଇ ଆଲୋଚନା କରିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ଦର୍ଶକମାନେ ପଠାଇଥିବା ହସ୍ତରେଖା ନେଇ ବି ହେବ ଆଲୋଚନା। ଦେଖନ୍ତୁ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ, ରବିବାର ସକାଳ 7:30।